ପୂର୍ବାହ୍ନରେ ଆସେମ୍ବଲି ସେସନ୍ ଚାଲିଥିବା ସମୟରେ ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା, ସେଥିରୁ ସ୍ୱାମୀ ସ୍ତ୍ରୀ ସଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲାଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା କାହିଁକି ଅଟୋରୁ ଏଠି ଓହ୍ଲାଇଲେ। ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ, ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବଟଲ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କଣ ହୋଇଛି କହିକି ତାଙ୍କୁ ଆମ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଅଳ୍ପକୁ ବି ନେଲୁ, ପଚରା ଉଚରା କଲୁ, ଯାହାଫଳରେ ଜଣାପଡ଼ିଲା ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି। ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରାଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ତାଙ୍କୁ ନୟାଗଡ଼।